ଯଦିଶୁ ମୁଁ ସୁରେନ୍ଦ୍ର ମାଝି ଆପଣମାନଙ୍କ ସାମ୍ନାରେ ଆଜି ଆଣିଅଛି ପୁଣି ଆଉ ଗୋଟିଏ ବାଇବେଲ ଜ୍ଞାନ। ତ ଚାଲନ୍ତୁ ଦେଖିନେବା ଆଜିର ବାଇବେଲ ଜ୍ଞାନ ପ୍ରଶ୍ନ ଗୁଡ଼ିକ ଆଉ ତାହାର ଉତ୍ତର ମଧ୍ୟ ଦେଖିବା। ତ ଚାଲନ୍ତୁ ଆମେ ସର୍ବପ୍ରଥମେ ସେ ପ୍ରଶ୍ନକୁ ପଢ଼ିବା ଓ ତାର ଆନ୍ସର ମଧ୍ୟ ଜାଣିବା। 51 ନମ୍ବର, ଲଟକଙ୍କ ପିତାଙ୍କ ନାମ ଓ ଲଟକଙ୍କ ପ୍ରତି ତାଙ୍କର ମୃତ ସ୍ଥାନ ନାମ କ'ଣ? 1ରେ ହେଉଛି ଧାରଣ, 2ରେ ହେଉଛି ହାରଣ, 3ରେ ହେଉଛି କାରଣ, 4ରେ ହେଉଛି ସାରଣ। ଏଇଟା ହେଉଛି 2 ନମ୍ବର। 52 ନମ୍ବର ଦେଖିବା, ସଦମ ରାଜା କେଉଁ ସ୍ଥାନରେ ଅବ୍ରାହ୍ମଙ୍କୁ ସାକ୍ଷାତ କରିବାକୁ ଆସିଲେ? 1ରେ ହେଉଛି ସବିପଦା, 2ରେ ହେଉଛି ସାବିପଦା, 3ରେ ହେଉଛି ଶିବିପଦା, 4ରେ ହେଉଛି ସୁବିପଦା। ଏଇଟା ହେଉଛି 2 ନମ୍ବର, ସାବିପଦା। 53 ନମ୍ବର, ଅବ୍ରାହ୍ମଙ୍କ ସମୟରେ ସାଲମର ରାଜା କିଏ ଥିଲେ? ସାମୁଏଲ, 2ରେ ହେଉଛି ଇମାନୁଏଲ, 3ରେ ହେଉଛି କଲ୍କି ସେଦକ, 4ରେ ହେଉଛି ମଲ୍କି ସେଦକ। 4 ନମ୍ବର, ମଲ୍କି ସେଦକ ରାଜା ଥିଲେ। 54 ନମ୍ବର, ସର୍ବପରିସ୍ତ ପରମେଶ୍ୱରଙ୍କ ଯାଜକ କିଏ ରୁଟି ଓ ଦ୍ରାକ୍ଷାରସ ଘେନି ଅବ୍ରାହ୍ମଙ୍କୁ ଆଶୀର୍ବାଦ କଲେ? ମଲ୍କି ସେଦକ, 2ରେ ହେଉଛି ସଦମ, 3ରେ ହେଉଛି ହାରଣ, 4ରେ ହେଉଛି ଇସ୍ରାଏଲ। 1 ନମ୍ବର, ମଲ୍କି ସେଦକ। 55 ନମ୍ବର, ଅବ୍ରାହ୍ମ କାହାକୁ ସମସ୍ତ ଦ୍ରବ୍ୟର ଦଶମାଂଶ ଦେଲେ? ହାରଣ ରାଜାଙ୍କୁ, 2ରେ ହେଉଛି ସାଲମର ରାଜାଙ୍କୁ, 3ରେ ହେଉଛି ଇସାକର ରାଜାଙ୍କୁ, 4ରେ ହେଉଛି ଜିହୁଦାର ରାଜାଙ୍କୁ। 2 ନମ୍ବର, ସାଲମର ରାଜାଙ୍କୁ ସେ ଦେଇଥିଲେ। ଚାଲନ୍ତୁ ଆଜିର ପ୍ରାର୍ଥନା ସରିଅଛି, ଆଜିର କ୍ୱେଶ୍ଚନ୍ ସରିଅଛି, ପୁଣି ଆଉ ଗୋଟେ ମୁଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଣିବି, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ଏତିକି ଶେଷ କରୁଅଛି, ଯଦି ଆପଣଙ୍କୁ ଏହି ଭିଡ଼ିଓକୁ ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏହିଭଳିଆ ନୂଆ ନୂଆ ଭିଡ଼ିଓ ଆଣିଥାଏ। ଏତିକି ଶେଷ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ହଁ।